କୋରାପୁଟରେ ଆମେ ସେକେଣ୍ଡ ଦିନ ଗଲୁ ଡୁଡୁମା ଜଳପ୍ରପାତ ଦେଖିବାକୁ। ହେ ଦେଖନ୍ତୁ, ଆସିଗଲା ଡୁଡୁମା ଜଳପ୍ରପାତ। ଦେଖନ୍ତୁ, ଏଠି ଆମେ ପାହାଚ ଦେଇକି ତଳକୁ ଗଲୁ ଝରଣା ଦେଖିବାକୁ। ଏଠି ସେଫ୍ଟି ପର୍ପଜ ପାଇଁ ଏଠି ବାଡ଼ ଲଗା ହେଇଛି। ଦେଖନ୍ତୁ, ଏପଟୁ ଗୋଟେ ଝରଣା ଅଛି, ସେ ଆସୁଛି, ସେପଟୁ ଗୋଟେ ଝରଣା ଆସୁଛି। କିନ୍ତୁ ଆପଣମାନେ ଏଇଠି ତିନିଟା ଝରଣା ଦେଖିପାରିବେ। ଦେଖନ୍ତୁ, ଏପଟୁ ଗୋଟେ ଝରଣା ଆସୁଛି, ସେପଟୁ ଗୋଟେ ଝରଣା ଆସୁଛି, ଆଉ ଗୋଟେ ବହୁତ ସୁନ୍ଦର ସା ଝରଣା ପଛରେ ଅଛି। ଆପଣମାନଙ୍କୁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଆଉ ସେଇ ସମୟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ସେଇ ସୁନ୍ଦର ଝରଣା ଟିକେ ଦେଖିବା ପାଇଁ ହେଲେ ଗୋଟେ ସୁନ୍ଦର ରାସ୍ତା ଦେଇ ଯିବାକୁ ପଡିବ। ଝରଣା ପାଖକୁ ଆସି ଝରଣାରେ ଯଦି ଟିକେ ନ ଖେଳିଲା, ତାହେଲେ ମଜା ଆସିବନି। ତ ସେଥିପାଇଁ ଆମେ ଏଇ ଝରଣା ପାଖକୁ ତ ଯାଇପାରିଲୁନି। ସେ ଯୋଉ ଝରଣା, ମାଛ କୁଣ୍ଡରୁ ଯୋଉ ଝରଣାଟା ଆସିଛି, ସେଇ ଝରଣା ଯିବାକୁ ଏଇ ସୁନ୍ଦର ରାସ୍ତାଟି ଆମକୁ ମିଳିଲା। ଏଇ ରାସ୍ତା ଦେଇ ଏଇ ସୁନ୍ଦର ଝରଣା ପାଖରେ ଆମେ ପହଞ୍ଚିଗଲୁ। ଟିକେ ଓଦା ହେଲୁ, ଫଟୋ ଫଟୋ ଉଠେଇଲୁ। ମୋ ବାବା ମତେ ବହୁତ ବୁଲେଇଲେ ଆଉ ସେଠି ଆମେ ବହୁତ ଖେଳିଲୁ, ଆସିଲୁ। ତାପରେ